ମ୍ୟାଡାମ ଇଏ କରିପାରେ, ଏପର୍ଯ୍ୟନ୍ତ ଆମ ପାଖରେ କିଛି ତଥ୍ୟ ନାହିଁ କି ଆନାଲିସିସ୍ ରିପୋର୍ଟ ନାହିଁ କି କୌଣସି ଜିନିଷ ଆମେ ଆନାଲିସିସ୍ କରିନାହାନ୍ତି, ଆମର ଯୋଉ ବୈଜ୍ଞାନିକ ମାନେ ଯୋଉ ତା ଭିତରେ କିଛି ଦେଖିନାହାନ୍ତି, ଆଉ ଚାଲିଛି ତାର ଆନାଲିସିସ୍ କିନ୍ତୁ ଏଇଥିରେ କାମ କରୁଛି କି ବୋଲିକି। କିନ୍ତୁ ମୋର ମତରେ ମୁଁ କହିବି, ଯିଏ ବି ଭ୍ୟାକ୍ସିନେସନ ନେଇଛନ୍ତି କିମ୍ବା ନେବାକୁ ଯାଉଛନ୍ତି, ଯଦି ବି ଭ୍ୟାକ୍ସିନେସନ ନେଇଛନ୍ତି ତାହେଲେ ବି ତାଙ୍କୁ ବି ନିଜେ ସଂଯମ ରହିବାକୁ ପଡିବ। ଏଇ ଯୋଉ ପର୍ଯ୍ୟନ୍ତ କରୋନା ଆମ ଦେଶରୁ ବିଲକୁଲ ମୂଳୋତ୍ପାଟନ ନ ହୋଇଛି, କାରଣ ଆମେ ଭାବିଦେବାନି ଯେ ଭ୍ୟାକ୍ସିନେସନ ହେଇଗଲା ପରେ ଯେ ଆମେ ସେଫ୍ଟି ହେଇଗଲା, ଆମର ସିକ୍ୟୁର ହେଇଗଲେ, ସେଇଥିପାଇଁ ଏ ନୂଆ ଷ୍ଟ୍ରେନ୍ ହୁଏତ କାମ କରୁଥାଇପାରେ, ଭ୍ୟାକ୍ସିନେସନ ଫି ନ କରିପାରେ। କିନ୍ତୁ ସଂକ୍ରମଣ ନିଶ୍ଚିତ ଭାବେ 70-80% ଅଧିକା ରହୁଛି, କିନ୍ତୁ ଫେଟାଲିଟି ଯୋଉ ମାନେ ଫେଟାଲିଟି ରେଟ୍ଟା ସେତେ ନାହିଁ, ସେ ମାନେ ସଂକ୍ରମଣଟା ନିଶ୍ଚିତ ଭାବେ ଅଧିକା ରହୁଛି।